ପବନ ଇସାରା କରିବେ ଜ୍ୟୋତିଙ୍କୁ ଯେ ତାଙ୍କର ବାବାଜୀ ନିଶ ଖସିଯାଇଛି ଏବଂ ଜ୍ୟୋତି ମୁହଁଟିକୁ ବୁଲାଇ ନିଜ ନିଶକୁ ଠିକ୍ କରିବେ ଏବଂ ଏପଟେ ବୁଲିବେ ସମସ୍ତଙ୍କ ସାମ୍ନାରେ। ତାପରେ ସନ୍ଧ୍ୟା ମାନସୀଙ୍କୁ କହିବେ, ମା, ତୁ ଯିବୁ ସେ ମନ୍ଦିରକୁ ଜୀବନ ପାଇଁ। ଏବଂ ସେ କହିବେ, ମୁଁ? ତାପରେ ମୋହିନୀ କହିବେ, ହଁ, ତୁ ହିଁ ଯିବୁ ସେ ମନ୍ଦିରକୁ। ତାପରେ ମା ଠାକୁରାଣୀ ମଧ୍ୟ ମାନସୀଙ୍କୁ କହିବେ, ମାନସୀ, ଏ ବାବା ଯେମିତି କହୁଛନ୍ତି ତୁ ସେ ମନ୍ଦିରକୁ ଯିବୁ ଏବଂ ଶିବଲିଙ୍ଗରେ ପାଣି ଚଢ଼ାଇବୁ। ତାପରେ ବାବାଜୀ ଜଣକ କହିବେ, ଇଏ ତାହେଲେ ଜୀବନର ସ୍ତ୍ରୀ? ଜୀବନ ତୋ ମଥାରେ ସିନ୍ଦୁର ଦେଇଛି? ମାନସୀ କହିବେ, ହଁ, ସେ ମୋ ମଥାରେ ସିନ୍ଦୁର ଦେଇଛନ୍ତି ଏବଂ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କ ସହିତ 7 ଫେରା ମଧ୍ୟ ନେଇଛି। ତାପରେ ବାବାଜୀ କହିବେ, ତେବେ ଅସୁବିଧା କେଉଁଠି ରହିଲା? ସ୍ୱାମୀ ପାଇଁ ପ୍ରତିଜ୍ଞା ସ୍ତ୍ରୀ ହିଁ ତ ପୁରା କରିବ। ଏହା ଶୁଣି ମାନସୀ କହିବେ, ଗୁଳି ମାର ସେ ପ୍ରତିଜ୍ଞାକୁ। ତାହା ଶୁଣି ମା ଠାକୁରାଣୀ, ମୋହିନୀ, ସନ୍ଧ୍ୟା ସମସ୍ତେ ବିରକ୍ତି ହେବେ ମାନସୀଙ୍କ ଉପରେ। ମାନସୀ ପୁଣି ନିଜ କଥାକୁ ଲୁଚାଇବାକୁ ଯାଇ କହିବେ, ମୁଁ କହିବାର ଅର୍ଥ ଏଇଆ ଯେ ଏଇସବୁ ଜିନିଷକୁ ଆମେ ମାନିବା କଥା ନୁହଁ, ଏଇସବୁ ଅନ୍ଧବିଶ୍ୱାସ। ତା ଛଡ଼ା ପୋଲିସ ତ ଅଛି ନା ଜୀବନ ବାବୁଙ୍କୁ ରକ୍ଷା କରିବା ପାଇଁ, ଏ ବାବାମାନେ କ'ଣ କରିବେ? ଏବଂ ସେ କହିବେ, ତୁମେମାନେ ଜଲ୍ଦି ଚାଲ, ନିଜର ପୋଟଲି ଧରି ଜଲ୍ଦି ଏଇଠୁ ବାହାର। ଏବଂ ତାଙ୍କ କଥା ଶୁଣି ସମସ୍ତେ ଖୁବ୍ ବିରକ୍ତି ହେବେ। ତାପରେ ମାନସୀ ପୁଣି ଭର୍ତ୍ସନା କରି କହିବେ ବାବାଜୀମାନଙ୍କୁ, ତୁମେମାନେ ଜଲ୍ଦି ଏଠାରୁ ବାହାର। ତାପରେ ମା ଠାକୁରାଣୀ ସମ୍ଭାଳି ନ ପାରି ଏକ ଶକ୍ତ ଚାପୁଡ଼ା ମାରିବା ପାଇଁ ହାତ ଉଠାଇବେ ଏବଂ କହିବେ, କଷିକି ଏକ ଜାବଡ଼ା ଲଗେଇବି ତତେ ମାନସୀ, ତୋ ମୁଣ୍ଡ ଥଣ୍ଡା ହୋଇଯିବ। ଏବଂ ତାପରେ ସେ କହିବେ ମାନସୀଙ୍କୁ ଯେ ତୁ ସବୁ ସମୟରେ ତ କହୁ ମୋ ସ୍ୱାମୀ ଜୀବନ, ମୋ ସ୍ୱାମୀ ଜୀବନ, ମୋର ଇଏ ଜୀବନ, ମୋର ସିଏ, ତେବେ ଏବେ ଯେତେବେଳେ ତା ପାଇଁ ପରିଶ୍ରମ କରିବାକୁ ସମୟ ଆସିଛି, ତାକୁ ବଞ୍ଚେଇବା ସମୟ ଆସିଛି, ତୁ କାହିଁକି ପଛଘୁଞ୍ଚା ଦେଉଛୁ? ହଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମାନସୀ ମନ୍ଦିରକୁ ଯିବେ ଶିବଲିଙ୍ଗରେ କ୍ଷୀର ଢାଳିବା ପାଇଁ?